ସାରା ଦେଶରେ ଆରମ୍ଭ ହୋଇଛି 18 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଟିକାକରଣ ଅଭିଯାନ। ବିଶ୍ୱର ସର୍ବବୃହତ ମାଗଣା ଟିକାକରଣ ଅଭିଯାନ ଭାବରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସବୁ ଟିକା କେନ୍ଦ୍ର ଦେବ ନା ରାଜ୍ୟ କିଣିବ, ବିବାଦ ଚାଲିଲା ଦୀର୍ଘ ଦିନ। ବିଭିନ୍ନ ରାଜ୍ୟ ସରକାର ନିଜର ନାଗରିକଙ୍କ ପାଇଁ 18 ରୁ 44 ବର୍ଷ ପର୍ଯ୍ୟନ୍ତ ନାଗରିକଙ୍କୁ ନିଜ ଖର୍ଚ୍ଚରେ ଟିକା ଦେବାର ଆରମ୍ଭ କରିଥିଲେ ପ୍ରକ୍ରିୟା। ଓଡ଼ିଶା ସରକାର ଗ୍ଲୋବାଲ୍ ଟେଣ୍ଡର ମାଧ୍ୟମରେ ଟିକା କିଣିବା ପାଇଁ ଆରମ୍ଭ କରିଥିଲେ କାମ। ମାତ୍ର ଏହି ଗ୍ଲୋବାଲ୍ ଟେଣ୍ଡର ମଝିରୁ ଫସର ଫାଟିଯାଇଥିଲା। କେଉଁ ବି ବିଦେଶୀ କମ୍ପାନୀ ଟେଣ୍ଡରରେ ଅଂଶଗ୍ରହଣ କରିନଥିଲେ ସେ ବିଷୟରେ ଆହୁରି ସ୍ପଷ୍ଟୀକରଣ ଦରକାର। ଯେଉଁମାନେ ଆପ୍ଲାଏ କରିଛନ୍ତି ଆମେ ତ କହିଛୁ ଯେ ମାନେ ଆଟ୍ ଦି ଟାଇମ୍ ଅଫ୍ ଡେଲିଭରି ଦାଟ୍ ମଷ୍ଟ ବି ଆପ୍ରୁଭ୍ଡ ବାଇ ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଡ୍ରଗ୍ ରେଗୁଲେଟରୀ ବଡ଼ିଛି। ଆମ ଟେଣ୍ଡରରେ କଣ୍ଡିସନ୍ ଅଛି, ଆମେ ତ କହିନଥିଲୁ। ତେଣୁ ଆଗଗୁଡ଼ା କାହିଁ ଫେଲିଅର୍ ହେଲା, ସେତେବେଳେ ରେଷ୍ଟ୍ରିକ୍ସନ୍ ବହୁତ ଥିଲା, କିନ୍ତୁ ଆ ଭିତରେ ଏଇ ଲାଷ୍ଟ 2-3 ଦିନ ଭିତରେ ଆପଣ ତ ରେଷ୍ଟ୍ରିକ୍ସନ୍ ରିଲାକ୍ସ ହୋଇଗଲାଣି। ତେଣୁ ରିଲାକ୍ସ ଆମେ ତ କହିଛୁ ଆଟ୍ ଦି ଟାଇମ୍ ଅଫ୍ ଡେଲିଭରି ଅଫ୍ ଡ୍ରଗ୍ସ ଦାଟ୍ ମଷ୍ଟ ବି ଆପ୍ରୁଭ୍ଡ ବାଇ ଦି ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ୍ ଅଫ୍ ଇଣ୍ଡିଆ। ସବୁଠାରୁ ବଡ଼ ଆଶ୍ୱସ୍ତି ମିଳିଲା ନାଗରିକଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା, 18 ରୁ ଅଧିକ ସବୁ ନାଗରିକଙ୍କୁ ମାଗଣା ଟିକାର କଲେ ବଡ଼ ବ୍ୟୟବରାଦ ସହ ତ୍ୱରିତ ଟିକା ଉତ୍ପାଦନର ପ୍ରବନ୍ଧନ। 18 ରୁ 44 ବର୍ଷ ଛାଡ଼ି ପୂର୍ବରୁ ସମ୍ମୁଖ କୋଭିଡ୍ ଯୋଦ୍ଧା ପରେ ବରିଷ୍ଠ ନାଗରିକ ଓ ତାପରେ 44 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକାକରଣ ଅଭିଯାନ ଆରମ୍ଭ କରିଥିଲେ ମୋଦି ସରକାର। ଦେଖନ୍ତୁ ଏ ହିସାବ। ରାଜ୍ୟରେ ଏପର୍ଯ୍ୟନ୍ତ ଦିଆଯାଇଥିବା ଟିକାରୁ କେନ୍ଦ୍ର ଓ ରାଜ୍ୟର ଭାଗ 20 ଜୁନ୍ ସୁଦ୍ଧା ରାଜ୍ୟରେ ଟିକା ନେଇଛନ୍ତି ମୋଟ 96,92,912 ଜଣ। ତା ଭିତରୁ ରାଜ୍ୟ ଦେଇଛି 15,19,622 ଟିକା। ଯଦି ପ୍ରତିଶତରେ ଦେଖିବା ତାହେଲେ ରାଜ୍ୟ ସରକାର ମୋଟ ଟିକାର ମାତ୍ର 15% ଟିକା ଦେଇଛନ୍ତି, ବାକି 86% କେନ୍ଦ୍ରର। ଯେତେବେଳେ 3.5 କୋଟି ଲୋକ ଓଡ଼ିଶାର ଟିକା ନେବେ ସେତେବେଳେ ରାଜ୍ୟର ଭାଗ ଅତି ନଗଣ୍ୟ ହୋଇଯିବ। ମାତ୍ର ରାଜ୍ୟରେ ମିଶନ ମୋଡ୍‌ରେ ଟିକାକରଣ ଅଭିଯାନର ପ୍ରଥମ ଦିନରେ ଦେଖାଦେଇଛି ବଡ଼ ବିବାଦ। ସବୁଆଡ଼େ ଟିକା, ରାଜ୍ୟ ସରକାରଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଟିକା ଅଭିଯାନରେ ସାମିଲ ଥିବା ଲୋକଙ୍କୁ ଦିଆଯାଇଛି ସୂଚନା। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ବାଲେଶ୍ୱର ହେଉ ବା ଅନୁଗୁଳ କି ରାୟଗଡ଼ା, ଅନେକ ସ୍ଥାନରେ ବିଜେପି କର୍ମୀମାନେ ପ୍ରତିବାଦ କରିଛନ୍ତି। କିଛି ସ୍ଥାନରେ ମୋଦିଙ୍କ ପୋଷ୍ଟର ଲଗାଇ ଏହା କେନ୍ଦ୍ର ଟିକା ବୋଲି କରିଛନ୍ତି ପ୍ରଚାର। ସବୁଆଡ଼େ ରାଜ୍ୟ ସରକାରର ନବୀନ ବାବୁଙ୍କ ଫଟୋ ଲଗା ହେଇଛି, କେନ୍ଦ୍ର ସରକାରର କିଛି ନାହିଁ। କେନ୍ଦ୍ର ସରକାର ଯେମିତି ଟିକା ନାହିଁ ସେ ଜିନିଷ ଚାଲିଥିଲା। ମାଗଣାରେ ଟିକା ମୋଦି ସରକାର ଟିକା ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର ହୀନ ରାଜନୀତି କରି ଷ୍ଟାଡିୟମରେ ଆଜି କେବଳ ଆମେ ଦେଖୁଛୁ ତାଙ୍କର ବାହାବାହା ନେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେବଳ ନବୀନ ପଟ୍ଟନାୟକର ପ୍ରଚାର କରିବାର ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ। ବର୍ତ୍ତମାନ ଟିକାକରଣର ଯେଉଁ ପ୍ରକାର ସେବା କାର୍ଯ୍ୟ ଚାଲିଛି ଆମେ ସ୍ୱାଗତ କରୁଛୁ ଏବଂ ଟିକାକରଣ ଜାରି ରହୁ ସେଥିରେ ଆମର ସହଯୋଗ ଅଛି, କିନ୍ତୁ ଏଠାରେ ପୁନର ହୀନ ରାଜନୀତି କରାଯାଉଛି। ନବୀନ ପଟ୍ଟନାୟକ ଲିଫ୍ଟେଡ୍ ପୁଷ୍ କାର୍ଡ ବଣ୍ଟାଉଛି। ଲୋକଙ୍କୁ ଟିକା ଜରୁରୀ, ଟିକା ହିଁ କୋଭିଡରୁ ଦେବ ସୁରକ୍ଷା। ଲୋକଙ୍କ ପାଖରେ ଟିକା ପହଞ୍ଚାଇବା ସରକାରଙ୍କ ଦାୟିତ୍ୱ, ମାଗଣା ଟିକା ଯୋଗାଇବା ଦାୟିତ୍ୱ କେନ୍ଦ୍ରର ଓ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା କାମ ରାଜ୍ୟର। ମାତ୍ର ରାଜ୍ୟ ସରକାର କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୌଣ କରିବାର ଚେଷ୍ଟା କରିବା ଖାଲି ବିଜେପି ନୁହେଁ, ସାଧାରଣ ଲୋକ ନାପସନ୍ଦ କରିଛନ୍ତି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଅନୁଗୁଳରୁ ତପନ ଦାସ, ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।